ଚ୍ୟାନେଲ ସୁନ୍ଦର ସାଗର ସଲ୍ୟୁସନ। ଆଜିର ଏହି ଭିଡିଓରେ ତୁମେ ନିଶ୍ଚିତ ଜାଣିଥିବେ ଥମ୍ବନେଲ୍ ଦେଖିକି ଯେ ଏହି ଭିଡିଓରେ କ'ଣ ଶିଖିବା। ଗୋଟେ ଫନି ମ୍ୟାଥମେଟିକ୍ସ ସିଷ୍ଟମ, ଯାଦୁ ଟ୍ରିକ୍ ହେଲା। ତ ଚାଲନ୍ତୁ ଜାଣିବା। ଏହି ଜିନିଷ ଶିଖିବା ପୂର୍ବରୁ ତୁମମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଯେ ଏହି ଭିଡିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ସୁନିଶ୍ଚିତ କରିବେ। ଦେଖନ୍ତୁ, ତମେ ପ୍ରଥମରେ ଦେଖିଥିଲ ଯେ ଟୁ ଟୁ ପ୍ଲସ୍ ଟୁ ଇଜ୍ ଇକ୍ୱାଲ୍ ଟୁ ଫାଇଭ। ଏଇ ଟୁ ପ୍ଲସ୍ ଟୁ କ'ଣ ମ୍ୟାଥମେଟିକ୍ସ ହିସାବରେ ଟୁ ପ୍ଲସ୍ ଟୁ ଫାଇଭ କି କେମିତି ହେଲା? ଟୁ ପ୍ଲସ୍ ଟୁ ଫାଇଭ କେମିତି ହେଲା? ହାଉ ଏଇ ଟୁ ପ୍ଲସ୍ ଟୁ ଇଜ୍ ଇକ୍ୱାଲ୍ ଟୁ ଫାଇଭ କେମିତି ହେଲା? ହାଉ କେମିତି ହେବ? ତ ଚାଲନ୍ତୁ ଶିଖିବା। ଦେଖନ୍ତୁ, ଏକୋର୍ଡିଂ ଟୁ ମ୍ୟାଥମେଟିକ୍ସ ଗଣିତ ଶାସ୍ତ୍ର ହିସାବରେ ଜିରୋ ଜିରୋ ଇଜ୍ ଇକ୍ୱାଲ୍ ଟୁ ଜିରୋ ହେଲା, ବା ଜିରୋ ମାଇନସ୍ ଜିରୋ ଇଜ୍ ଇକ୍ୱାଲ୍ ଟୁ ଜିରୋ ହେଲା। ତ ଏଇ ଜିନିଷକୁ ପ୍ରୁଫ କରିବା ପାଇଁ ଆମେ ଆଉ ଗୋଟେ ଜିନିଷ ନେବା, ଟ୍ୱେଣ୍ଟି ମାଇନସ୍ ଟ୍ୱେଣ୍ଟି। ଧ୍ୟାନସେ ଦେଖ, ଟ୍ୱେଣ୍ଟି ମାଇନସ୍ ଟ୍ୱେଣ୍ଟି ଏଇ ଜିରୋକୁ ପ୍ରମାଣ କରିବା ପାଇଁ ଟ୍ୱେଣ୍ଟି ମାଇନସ୍ ଟ୍ୱେଣ୍ଟି ଇଜ୍ ଇକ୍ୱାଲ୍ ଟୁ ହେଲା, ଏହି ଜିରୋକୁ ପ୍ରମାଣ କରିବା ପାଇଁ ଟ୍ୱେଣ୍ଟି ଫାଇଭ ମାଇନସ୍ ଟ୍ୱେଣ୍ଟି ଫାଇଭ ହେଲା। ତ ଏହାକୁ ଯଦି ଆମେ ଏକ୍ସପାଣ୍ଡ କରି ଲେଖିବା, ଟ୍ୱେଣ୍ଟିକୁ ଯଦି ଆମେ ଏକ୍ସପାଣ୍ଡ କରିବା ତ କେତେ ହେବ? ଚାର ଇଣ୍ଟୁ ଫୋର ଇଣ୍ଟୁ ଫାଇଭ ଇଜ୍ ଇକ୍ୱାଲ୍ ଟୁ ଟ୍ୱେଣ୍ଟି ମାଇନସ୍ ଏଇ ଟ୍ୱେଣ୍ଟି ଫାଇଭକୁ ଯଦି ଆମେ ଏକ୍ସପାଣ୍ଡ କରିବା, ଏଇ ଟ୍ୱେଣ୍ଟିକୁ ଆଉ ଏକ୍ସପାଣ୍ଡ କରିବା, ତେବେ ଏଇ ଟ୍ୱେଣ୍ଟିକୁ ଦେଖନ୍ତୁ, ଏହି ଟ୍ୱେଣ୍ଟିକୁ ଯଦି ଆମେ ଏକ୍ସପାଣ୍ଡ କରିବା ତ କେତେ ହେବ? ଫୋର ଫୋର ଇଣ୍ଟୁ ଫାଇଭ, ତାପରେ ଏହି ପଚିଶକୁ ଯଦି ଆମେ ଏକ୍ସପାଣ୍ଡ କରିବା ତ କେତେ ହେବ? ଫାଇଭ ଇଣ୍ଟୁ ଫାଇଭ, ଆଉ ଏହି ପଚିଶକୁ ଯଦି ଆମେ ଏକ୍ସପାଣ୍ଡ କରିବା ତ କେତେ ହେବ? ଫାଇଭ ଇଣ୍ଟୁ ଫାଇଭ ହେଲା, ପାଞ୍ଚ ପଞ୍ଚା ପଚିଶ। ତ ଏଠି କହିବାର କଥା, ଏହି ଚେୟାର ଏଠି ଚେୟାର ଅଛି, ଏଠି ଚେୟାର ଅଛି, ଏହି ଚେୟାରକୁ ଯଦି ଆମେ କମନ୍ ନେବା, କମନ୍ ନେବା ଚେୟାରକୁ ତ କ'ଣ ହେବ? ଫାଇଭ ମାଇନସ୍ ଫାଇଭ ପଚିବ, ଫାଇଭ ମାଇନସ୍ ଫାଇଭ ହେଲା ଇଜ୍ ଇକ୍ୱାଲ୍ ଟୁ, ଏହି ପାଞ୍ଚକୁ ଯଦି ଆମେ କମନ୍ ନେବା, ଏଠି ପାଞ୍ଚ ଏଠି ପାଞ୍ଚ, ତ କେତେ ହେବ? ଫାଇଭ ମାଇନସ୍ ଫାଇଭ ହେଲା। ତାପରେ କ'ଣ ହେବ? ଏଇ ଚେୟାରକୁ ଯଦି ଆମେ ଏକ୍ସପାଣ୍ଡ କରିବା ତ କେତେ ହେବ? ଦୁଇ ଦୁଇ ଚେୟାର ଟୁ ପ୍ଲସ୍ ଟୁ, ଟୁ ପ୍ଲସ୍ ଟୁ ଇଜ୍ ଇକ୍ୱାଲ୍ ଟୁ କେତେ ହେବ? ଫାଇଭ ହେଲା। ତ ହେଲା କି ନାଇଁ? ଏଠି ସଲ୍ଭ ହେଇଗଲା, ଏହାର ଉତ୍ତର ବାହାରିଲା କେମିତି, ଆଉ ଟୁ ପ୍ଲସ୍ ଟୁ ଇଜ୍ ଇକ୍ୱାଲ୍ ଟୁ ଫାଇଭ ପ୍ରମାଣ ହେଲା। କିନ୍ତୁ ଫ୍ରେଣ୍ଡସ, କିନ୍ତୁ ପିଲାମାନେ, ଏହା ମ୍ୟାଥମେଟିକ୍ସ ଅନୁସାରେ ସତ ନୁହେଁ, ଏହା ମ୍ୟାଥମେଟିକ୍ସ ଶାସ୍ତ୍ର ଅନୁସାରେ ସତ୍ୟ ନୁହେଁ, ଏଟା ଭୁଲ ଅଟେ। କିନ୍ତୁ ଏହାକୁ ଯଦି ଆମେ ଅନ୍ୟ ମେଥଡ଼ରେ ପ୍ରମାଣ କରିଲେ ଏହା ଟୁ ପ୍ଲସ୍ ଟୁ ଇଜ୍ ଇକ୍ୱାଲ୍ ଟୁ ଫାଇଭ ହେବ। ବୁଝିହେଲା?